ଆଜିର ଅନୁଚିନ୍ତା ନାରୀ ଓ ପୁରୁଷ ଜାଣିବା କଥା। ଘରେ ଖାଇବା ପାଇଁ ତିଆରି କରିଥିବା ପ୍ରଥମ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିଥାଏ। ବାସ୍ତୁବିଦ୍ୟା ଅନୁସାରେ ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଗଦା ରଖନ୍ତୁ ନାହିଁ। ଏହାଦ୍ୱାରା ପଡ଼ୋଶୀ ଲୋକଙ୍କ ସହିତ ଝଗଡ଼ା ହୋଇଥାଏ। ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ଧନବିଦ୍ୟା ପ୍ରାପ୍ତ ହୋଇଥାଏ। ଘରେ ରୋଷେଇ କଲାବେଳେ ପ୍ରଥମେ ଗରମ କଡ଼େଇ କିମ୍ବା ହାଣ୍ଡିରେ ପ୍ରଥମେ କିଛି କ୍ଷୀର ଛିଟା ମାରିବା ଉଚିତ। ଏହାଦ୍ୱାରା ରୋଗ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଦ୍ୱାରରେ କିଛି ପାଣିରେ କ୍ଷୀର ମିଶାଇ ଛିଞ୍ଚିଲେ ଘରେ ସୁଖ ଶାନ୍ତିର ବୃଦ୍ଧି ହୋଇଥାଏ। ଘରେ ଯଦି ଔଷଧ ରଖୁଥାନ୍ତି ତେବେ ଉତ୍ତର ପୂର୍ବ କୋଣରେ ରଖିବା ଉଚିତ। ଏହାଦ୍ୱାରା ଔଷଧର ପ୍ରଭାବ ଭଲ ରହିଥାଏ। ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଘରର ଠାକୁର ପୂଜା ସକାଳ 6ଟାରୁ 8ଟା ଭିତରେ କରିବା ଉଚିତ। ଆସନରେ ବସି ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ପୂଜା କରନ୍ତୁ। ଘର ଭିତରେ ଠାକୁର ଘରେ ପୂଜା କରୁଥିବା ସ୍ଥାନରେ ସବୁବେଳେ ପାଣି ଭର୍ତ୍ତି କରି କଳସଟିଏ ରଖିବା ଉଚିତ। ପୂର୍ଣ୍ଣ କଳସ ଶୁଭ ହୋଇଥାଏ। ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣ ରହିବା ପାଇଁ ହେଲେ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟ କାନ୍ଥରେ ସ୍ୱାସ୍ତିକ ଚିହ୍ନଟିଏ ଆଙ୍କିବା ଉଚିତ। ଘରେ କେବେ ବି ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ କିମ୍ବା ଧୂଳି ଜମିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ବଢ଼ିବା ସହିତ ଦାରିଦ୍ର୍ୟତା ବଢ଼ିଯାଏ। ଜୟ ଜଗନ୍ନାଥ।